ଖୋର୍ଦ୍ଧା ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ କୋଭିଡ୍ ଟିକାକରଣର ଶୁଭାରମ୍ଭ। ଆଜି ସାରା ଦେଶରେ କରୋନା ଟିକାକରଣର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭାଷଣ ପରେ ଟିକାଦାନର ଆରମ୍ଭ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ସଦର ମୁଖ୍ୟ ଚିକିତ୍ସାଳୟ ସମେତ ମେଣ୍ଢାଶାଳ, ଜଟଣୀ, ବୋଲଗଡ଼, ବାଲୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଟିକାଦାନ ଆରମ୍ଭ ହୋଇଯାଇଛି। ଗୋଟିଏ ଦିନରେ ଗୋଟିଏ ଟିକାକରଣର କେନ୍ଦ୍ରରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ କରାଯିବାର ସୁବ୍ୟବସ୍ଥା ହୋଇଥିଲା। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଶ୍ୱରଞ୍ଜନ ପତି, ଆରକ୍ଷୀ ଅଧିକ୍ଷକ ଅଜୟ କୁମାର ସ୍ୱାଇଁ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କୋଭିଡ୍ ଟିକାକରଣର ଶୁଭାରମ୍ଭ କରିଥିଲେ। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ ଟିକା ନେଲେ ସଫେଇ କର୍ମଚାରୀ ଭାଗୀରଥି ନାୟକ ଓ ଦ୍ୱିତୀୟରେ ଡକ୍ଟର ହରପ୍ରସନ୍ନ ତ୍ରିପାଠୀ। ଏହି ଟିକାକରଣର କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଦ୍ୱାରିକାନାଥ ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ, ସ୍ୱାସ୍ଥ୍ୟ ବିଭାଗର ସୂଚନା ଅଧିକାରୀ ପ୍ରଦୀପ୍ନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିନରେ 500 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା ନେବା ପାଇଁ ସୂଚନା ଦିଆଯାଇଥିଲା। ସେହିପରି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 104 ଜଣ, ଜଟଣୀରେ 47 ଜଣ, ମେଣ୍ଢାଶାଳରେ 50 ଜଣ, ବାଲୁଗାଁରେ 60 ଜଣ, ବୋଲଗଡ଼ରେ 30 ଜଣ ଟିକା ନେଇଥିଲେ। ଏହି ଟିକାକରଣ କାର୍ଯ୍ୟକ୍ରମରେ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ଖୋର୍ଦ୍ଧା ଡିଏଚ୍ଏସ୍ରେ ମୁଁ ଏବେ ଟିକା ନେଲି, ପାଖାପାଖି 5-7 ମିନିଟ୍ ହେଲାଣି। ମୋତେ କିଛି ପ୍ରୋବ୍ଲେମ୍ ଲାଗୁନି, ମୋତେ ନା ପେନ୍ ହେଉଛି ନା ଦୁର୍ବଳିଆ ଲାଗୁଛି। ସକାଳେ ମୁଁ ଯେମିତି ଜଳଖିଆ ଖାଇକି ଆସିଥିଲି ସେମିତି ଖାଇକି ଆସିଛି। ଆଣ୍ଡ ଏଇ ସବୁଠୁ ବିଶ୍ୱର ସର୍ବବୃହତ ଟିକାକରଣ ପ୍ରୋଗ୍ରାମ୍ରେ ମୁଁ ସେଥିରେ ସାମିଲ ହୋଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ମୋ ନାଁ ଭାଗ୍ୟରଥି ନାୟକ। କିଛି ଲାଗୁନି, କିଛି ଲାଗୁନି, ଭଲ ଲାଗୁଛି ମୋତେ। ଅନୁଭବ ନାହିଁ, ମୁଁ କିଛି ଅନୁଭବ କରିପାରୁନି, ଭଲ ଲାଗୁଛି ମୋତେ। ଏବଂ 10 ମାସ ହେଲାଣି ମୁଁ କୋଭିଡ଼୍ରେ କାମ କଲିଣି। ଯେତିକି ଦୁଃଖ ଲାଗୁଥିଲା ଆଜି ବହୁତ ଖୁସି ଲାଗୁଛି, କାହିଁକି ଯେହେତୁ ଯେ ମୋ ଯୋଗୁଁ ଆହୁରି କିଛି ଲୋକ ବଞ୍ଚିଯିବେ, ମୁଁ ଦୁଃଖ ପାଇବାରେ କିଛି ନାହିଁ, କିଛି ଲୋକ ବଞ୍ଚିଗଲେ ମୋତେ। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।